ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ଦେଇ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଆଜି ଥିଲା ପୂର୍ଣ୍ଣମୀ। ତ ପୂର୍ଣ୍ଣମୀରେ ଜହ୍ନଟି କିପରି ସୁନ୍ଦର, କେତେ ବଡ଼ ଜହ୍ନଟି ପଡ଼ିଥିଲା। ତାପରେ ଆମେ ଆଗକୁ ଚାଲିଲୁ। ଫାଷ୍ଟ ଆମେ ରାଧାକୃଷ୍ଣ ମନ୍ଦିରକୁ ଗଲୁ। ମନ୍ଦିରରେ ସେଠି ଆମେ ଫାଷ୍ଟ ଦର୍ଶନ ସାରିଲୁ। ବହୁତ ଭଲ ଭାବରେ ଦର୍ଶନ ଥିଲା। ଯେହେତୁ ସକାଳୁ ସକାଳୁ ଯାଇଥିଲୁ, ତ ଭିଡ଼ ବହୁତ କମ୍ ଥିଲା। ଲୋକ ବେଶୀ ଆସିନଥିଲେ, ଠେଲା ପେଲା କିଛି ନଥିଲା। ତ ଆମେ ବହୁତ ଭଲ ଭାବରେ ଦର୍ଶନ କଲୁ। ଦେଖନ୍ତୁ ଠାକୁରଙ୍କ ଦର୍ଶନ। ତାପରେ ଆମେ ସେଠୁ ଦର୍ଶନ ସାରି ବାହାରି ପଡ଼ିଲୁ ଡଙ୍ଗା ଭସାଣି କରିବା ପାଇଁ। ଆଉ ଡଙ୍ଗା ଭସାଇବା ପାଇଁ ଆମେ ଏବେ ବାହାରି ପଡ଼ିଲୁ। ଦେଖନ୍ତୁ, ଆଉ ମୋ ଡଙ୍ଗାଟି କେମିତି ହେଇଛି ଆପଣମାନେ କହିବେ। ଆଉ ଏଠି ହନୁମାନ, ଆମର ହନୁମାନ ମନ୍ଦିର, ତା ପାଖରେ ପୋଖରୀ ଅଛି। ଏଠି କିଛି କାମ ବି ଚାଲିଛି, ତଥାପି ଲୋକମାନେ ଯାଇକି ସେଠାରେ ଭସାଣି କରୁଛନ୍ତି। ହନୁମାନ ମନ୍ଦିରରେ ଆମେ ଫାଷ୍ଟ ଦର୍ଶନ କରିଦେଲୁ। ମୋ ଡଙ୍ଗାଟି କେମିତି ଲାଗୁଛି କହିବେ। ଆଉ ଏଇ ତ ଆମର ସମସ୍ତେ ଡଙ୍ଗା ଭସାଇବା ପାଇଁ ବାହାରି ପଡ଼ିଲୁ। ଏଠି ସେ ପୋଖରୀଟି ଖୋଳା ହୋଇଥିବାରୁ ବେଶୀ ପାଣି ନାହିଁ, ତଥାପି ବହୁତ ପାଣି ଅଛି। ମଝିରେ ଯେତିକି ଅଛି, ଚାରିପଟେ ସବୁ ଖୋଳା ହେଉଛି। ଦୀପ ଲଗେଇ ଆମେ ଡଙ୍ଗା ଭସାଣି କରିଦେଲୁ। ଡଙ୍ଗା ଗୁଡ଼ିକ ଏଇ ଭାସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଆଉ ଆପଣମାନେ ଭସେଇଛନ୍ତି କି ନାହିଁ, କମେଣ୍ଟ ଦ୍ୱାରା କହିବେ। ଦେଖନ୍ତୁ, ରାତି ଯେହେତୁ ରାତି ଥିଲା, ସେଥିପାଇଁ ଟିକେ ଟିକେ ମାନେ କ୍ଲିଅର୍ ଏତେ ଦେଖାଯାଉନି। ତଥାପି ଆମେ ସେଠୁ ବାହାରି ପଡ଼ିଲୁ ଫେରେ ଏରେ ମା ଦୁର୍ଗାଙ୍କର ମନ୍ଦିରକୁ। ଏଠି ଦୁର୍ଗାଙ୍କର ଦର୍ଶନ କରିଲୁ ଆମେ। ଦୁର୍ଗାଙ୍କ ଦର୍ଶନ ସାରି ଫେର ଆମେ ଦୁର୍ଗାଙ୍କ ଦର୍ଶନ ଆମେ ଏଠି କରିଦେଲୁ ମା ଦୁର୍ଗାଙ୍କର। ତାପରେ ଏଠି ଆମର ଘର ପାଖରେ ଆମର ମା କାଳୀଙ୍କର ମନ୍ଦିର ଅଛି। ଏଠି ମଧ୍ୟ ଆମେ ଦର୍ଶନ କରିଦେଲୁ। ତାପରେ ଆମେ ସେତେବେଳକୁ ଦିନ ହେଇଗଲାଣି ବହୁତ। ଏଠି ମା କାଳୀଙ୍କର ଦର୍ଶନ ଆପଣମାନେ ବି ଟିକେ କରିଦିଅନ୍ତୁ ମା କାଳୀଙ୍କର। ତାପରେ ଏଠି ମୁଁ ମୁରୁଜ ପକାଉଛି। ମୁରୁଜ ପକାଇ ଦେଇ ସାରି ଆମର ଏହିପରି ପୂର୍ଣ୍ଣମୀଟି ଏହିପରି ଭାବରେ ଆମର ମନ୍ଦିର ଦର୍ଶନ ଆଉ ମୁରୁଜ ପକାଇ ଆଉ ହବିଷ ଅନ୍ନ ଖୁଆ କରି ଆମର ଏହିପରି ଦିନଟି ଗଲା। ଆପଣମାନଙ୍କର କେମିତି ହେଇଥିଲା? ମୁରୁଜ ମୋର କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଜୟ ଜଗନ୍ନାଥ।